ଆଜି ଆମେ ଜାଣିବା ବିଦ୍ୟୁତ ସ୍ରୋତର ତାପନ କ୍ଷମତା ବା ହିଟିଂ ଇଫେକ୍ଟ ଅଫ୍ ଇଲେକ୍ଟ୍ରିକ୍ କରେଣ୍ଟ କ'ଣ ରହିଛି ବିଦ୍ୟୁତ ସ୍ରୋତର ତାପନ କ୍ଷମତା ଆମେ ଜାଣିବା। ଆମେ ଜାଣୁ କ'ଣ ପରିପଥରେ ବିଦ୍ୟୁତ ସ୍ରୋତକୁ ଚାଲୁ ରଖିବା ପାଇଁ ଆବଶ୍ୟକ ଶକ୍ତି ସେଥିରେ ସଂଯୁକ୍ତ ସେଲ୍ ବା ବ୍ୟାଟେରୀରୁ ଆସିଥାଏ। ଆମେ ବିଦ୍ୟୁତ ସ୍ରୋତକୁ ଚାଲୁ ରଖିବା ପାଇଁ ଯେଉଁ ଶକ୍ତି ଦରକାର ହୋଇଥାଏ ସେ ଶକ୍ତିଟା କେଉଁଠୁ ଆସେ ସେଠାରେ ସଂଯୁକ୍ତ ହୋଇଥିବା ସେଲ୍ ବା ବ୍ୟାଟେରୀରୁ ଆସିଥାଏ ଆମେ ଜାଣିଛେ। ଏହି ଶକ୍ତିର କିଛି ଅଂଶ କ'ଣ କରେ ପଙ୍ଖା ବୁଲାଇବା ଭଳି ଦରକାରୀ କାମରେ ବିନିଯୋଗ ହୁଏ ଆଉ ଅନ୍ୟ ଅଂଶ ତାପ ଶକ୍ତିକୁ ପରିବର୍ତ୍ତିତ ହୋଇ ଉପକରଣକୁ ଗରମ କରାଏ। ଦେଖିଥିବା ଆମେ ପଙ୍ଖା ବେଶୀ ସମୟ ବୁଲିବା ଦ୍ୱାରା କ'ଣ ହୋଇଥାଏ ପଙ୍ଖାଟି ଗରମ ହୋଇଥାଏ ହଁ କି ନାହିଁ। ଅର୍ଥ ସେଇ ଯେଉଁ ବିଦ୍ୟୁତ ଶକ୍ତି ଆସିଲା ସେଲ୍ ପାଖରୁ ସେ ଶକ୍ତି କ'ଣ କଲା କିଛି ସେ ଶକ୍ତିର କିଛି ଅଂଶ କ'ଣ କଲା ପଙ୍ଖା ବୁଲାଇବାରେ ସହଯୋଗ କଲା ବା ପଙ୍ଖା ବୁଲାଇଲା ଆଉ କିଛି ଅଂଶ କ'ଣ କଲା ସିଏ ତାପ ଶକ୍ତିକୁ ପରିବର୍ତ୍ତିତ ହୋଇଗଲା ଏବଂ ସେଇ ଉପକରଣକୁ ବା ପଙ୍ଖାକୁ କ'ଣ କଲା ଗରମ କଲା। ଜାଣିଗଲା ତାହେଲେ ଡେଫିନେସନ୍ ଜାଣିବା ବିଦ୍ୟୁତ ସ୍ରୋତର ତାପନ କ୍ଷମତା କାହାକୁ କହିବା। ଯଦି ଗୋଟିଏ ପରିପଥରେ ବ୍ୟାଟେରୀ ସହ କେବଳ ପ୍ରତିରୋଧ ରହିଥାଏ ବ୍ୟାଟେରୀ ହେଉ ବା ସେଲ୍ ହେଉ ହେଲା କ'ଣ ରହିଥାଏ କେବଳ ପ୍ରତିରୋଧ ରହିଥାଏ ତାହେଲେ ବ୍ୟାଟେରୀର ଶକ୍ତି ତାପ ଶକ୍ତିକୁ ରୂପାନ୍ତରିତ ହୋଇ ପ୍ରତିରୋଧକୁ ଉତ୍ତପ୍ତ କରାଏ। ତାହେଲେ କ'ଣ ହେବ ବ୍ୟାଟେରୀ ସାଙ୍ଗରେ କ'ଣ ହୋଇଥାଏ ଯଦି ଖାଲି ପ୍ରତିରୋଧ ଲାଗିଥିବ ତାହେଲେ କ'ଣ ହେବ ସେ ବ୍ୟାଟେରୀର ଶକ୍ତିଟା କେଉଁ ଶକ୍ତିରେ ରୂପାନ୍ତରିତ ହେବ ତାପ ଶକ୍ତିରେ ରୂପାନ୍ତରିତ ହୋଇକି ପ୍ରତିରୋଧକୁ ଉତ୍ତପ୍ତ କରାଏ। ଏହାକୁ ବିଦ୍ୟୁତ ସ୍ରୋତର ତାପନ କ୍ଷମତା ବୋଲିକି କୁହାଯାଏ। ବୁଝିଗଲା ତାହେଲେ ହିଟର ଦେଖିଥିବା ହିଟର ବୈଦ୍ୟୁତିକ ହିଟର ବୈଦ୍ୟୁତିକ ଇସ୍ତ୍ରୀ ଏଗୁଡ଼ାରେ ସବୁ ତାପନ କ୍ଷମତା ବ୍ୟବହାର କରାଯାଏ ହେଲା। ହିଟର ଦେଖିଥିବ କ'ଣ ସେଇଟା ସେଠୁ ଆମେ କ'ଣ ପାଇଥାଉ ତାପ ପାଇଥାଉ ନା ନାହିଁ। ବୈଦ୍ୟୁତିକ ଇସ୍ତ୍ରୀ ସିଏ ମଧ୍ୟ ଉତ୍ତପ୍ତ ହୋଇଥାଏ ସେଗୁଡ଼ା କେଉଁଠୁ ଆସିଥାଏ ବିଦ୍ୟୁତ ସ୍ରୋତକୁ ବା ବିଦ୍ୟୁତ ଶକ୍ତିକୁ କେଉଁଥିରେ ତାପ ଶକ୍ତିରେ ରୂପାନ୍ତରିତ କରାହୋଇଥାଏ। ବୁଝିଗଲା ତେଣୁକରି ହିଟର ବୈଦ୍ୟୁତିକ ଇସ୍ତ୍ରୀ ଏମାନଙ୍କୁ କ'ଣ କହୁଛେ ତାପନ ସାମଗ୍ରୀ ବୋଲିକି କୁହାଯାଏ। ବୁଝିଗଲା ତାହେଲେ ବର୍ତ୍ତମାନ ଡେରିଭେସନ୍ ଜାଣିବା। ଏଇଠି ଦେଖ ଗୋଟିଏ ପରିପଥ ନେଇଛି ପରିପଥ ଚିତ୍ରରେ କ'ଣ ଲାଗିଛି ଗୋଟିଏ ସେଲ୍ ଲାଗିଛି ଦେଖ ଆଉ ଗୋଟିଏ ପ୍ରତିରୋଧୀ ଲାଗିଛି ଦେଖ ଆର୍ ପ୍ରତିରୋଧ ବିଶିଷ୍ଟ ଗୋଟିଏ ପ୍ରତିରୋଧୀ ଲାଗିଛି ଗୋଟିଏ ପ୍ଲଗ୍ କି ଲାଗିଛି ଗୋଟିଏ ଏମିଟର ଲାଗିଛି ଭୋଲ୍ଟମିଟରକୁ ଏହି ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ସଂଯୁକ୍ତ କରାଯାଇଛି ସମାନ୍ତରଳ ଭାବେ ହେଲା। ତାହେଲେ ସୁଇଚ୍ ଅନ୍ କରାହେଲା ଧର ସୁଇଚ୍ ଅନ୍ କଲେ କ'ଣ ହେବ ବିଦ୍ୟୁତ ସ୍ରୋତ ଫ୍ଲୋ ହେବ ପଜିଟିଭରୁ ନେଗେଟିଭ୍ ଆଡ଼କୁ ଏଇପଟେ ବିଦ୍ୟୁତ ସ୍ରୋତ ଫ୍ଲୋ ହେବ ଆଇ ବିଦ୍ୟୁତ ସ୍ରୋତ ଆଇ ଫ୍ଲୋ ହେବ ଏଇପଟେ ଆସିବ ଏଇପଟେ ଭୋଲ୍ଟମିଟର ଦେଇକି ବି ଯିବ ହଁ କି ନାହିଁ ଏଇପଟେ ଦେଇକି ବି ଯିବ ଏଇପଟେ ଏମିଟର ଇଏ ହେଲା ପ୍ଲସ୍ ଇଏ ହେଲା ମାଇନସ୍ ଭୋଲ୍ଟମିଟର ସେମିତି ଇଏ ହେଲା ପ୍ଲସ୍ ଇଏ ହେଲା ମାଇନସ୍ ତାହେଲେ ଏଠି ଆସିକି ସର୍କିଟ୍ କମ୍ପ୍ଲିଟ୍ କରିବ ହେଲା। ଧରିନେବା ହେଁ ଲେଟ୍ ଏଇ ଯେଉଁ ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ବା ଲେଟ୍ ପ୍ରତିରୋଧ ଆର୍ ନେଇଛେ ତାକୁ ହେଁ ପ୍ରତିରୋଧ ଆର୍ର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତରଟାକୁ ଧରିନେବା ଭି କ୍ୟାପିଟାଲ୍ ଭି ନେଇଗଲେ ହେଲା ଏବଂ ପ୍ରତିରୋଧରେ ପ୍ରବାହିତ ବିଦ୍ୟୁତ ସ୍ରୋତ ବିଦ୍ୟୁତ ସ୍ରୋତକୁ ଧରି ନେଇଯିବା ଆଇ ତାହେଲେ ଭୋଲ୍ଟ ଏଠି ଏମିଟରରେ ବିଦ୍ୟୁତ ସ୍ରୋତ ଆଇ ଆସିଲା ଆଉ ଭୋଲ୍ଟମିଟରରେ ଭି ଦେଖାଇଲା ବିଭବାନ୍ତର ଆମେ ଧରିନେଲେ ଏତିକି ଠିକ୍ ଅଛି। ତାହେଲେ ପୁଣି ଧରିନେବା ପୁଣି ଲେଟ୍ ଟି ସମୟ ମଧ୍ୟରେ କ୍ୟୁ ପରିମାଣର ଚାର୍ଜ ପ୍ରତିରୋଧ ମଧ୍ୟରେ ପ୍ରବାହିତ ହେଉଛି ଧର କ୍ୟୁ ପରିମାଣର ଚାର୍ଜ ଟି ସେକେଣ୍ଡ ମଧ୍ୟରେ ପ୍ରବାହିତ ହେଉଛି ଏଠି ଟି ସମୟ ମଧ୍ୟରେ କ୍ୟୁ ପରିମାଣର ଚାର୍ଜ ଏହି ପ୍ରତିରୋଧ ମଧ୍ୟରେ ପ୍ରବାହିତ ହେଉଛି। ତାହେଲେ ବିଦ୍ୟୁତ ସ୍ରୋତ ଆଇ ଇକ୍ୱାଲ ଟୁ ଆମେ ସୂତ୍ର ଜାଣିଛେ ଆଇ ଇକ୍ୱାଲ ଟୁ କି କ'ଣ କ୍ୟୁ ବାଇ ଟି ହଁ କି ନାହିଁ ବିଦ୍ୟୁତ ଚାର୍ଜ ବାଇ ସମୟ ଆଇ ଇକ୍ୱାଲ ଟୁ କ୍ୟୁ ବାଇ ଟି ତାହେଲେ ଟି ସମୟ ମଧ୍ୟରେ ସମ୍ପାଦିତ କାର୍ଯ୍ୟ କେତେ ହେବ ତାହେଲେ ଟି ସମୟ ମଧ୍ୟରେ ସମ୍ପାଦିତ କାର୍ଯ୍ୟ
ସେ ସମ୍ପାଦିତ କାର୍ଯ୍ୟଟାକୁ ବା ଯେଉଁଟାକି ବ୍ୟୟିତ ଶକ୍ତି କହିପାରିବା, ଯେତିକି ସମ୍ପାଦିତ କାର୍ଯ୍ୟ ସମ୍ପାଦିତ ହେବ ସେତିକି ସେଲ୍ ତା'ର ଶକ୍ତି ବ୍ୟୟିତ କରିବ, ଶକ୍ତି ନ ସେ ଖର୍ଚ୍ଚ କରିବ, କାର୍ଯ୍ୟ କହିପାରିବା ବା ବ୍ୟୟିତ ବ୍ୟୟିତ ଶକ୍ତି ମଧ୍ୟ କହିପାରିବା, ତାକୁ ଆମେ ଡବ୍ଲୁ ଧରିନେବା। ଡବ୍ଲୁ ଇକ୍ୱାଲ୍ ଟୁ କ'ଣ ହେବ ତାହେଲେ, ଡବ୍ଲୁ ଇକ୍ୱାଲ୍ ଟୁ ଭି କ୍ୟୁ, ଡବ୍ଲୁ ଇକ୍ୱାଲ୍ ଟୁ ଭି କ୍ୟୁ, ବୁଝିହେଲା, ମନେ ରଖିବ। ଡବ୍ଲୁ ଇକ୍ୱାଲ୍ ଟୁ କ'ଣ, ଭି କ୍ୟୁ। ତାହେଲେ ଏକକ ସମୟରେ ଆମେ ଲେଖିପାରିବା, ଏକକ ସମୟରେ, ଏକକ ସମୟରେ ପରିପଥକୁ ଆସୁଥିବା, ପରିପଥକୁ ଆସୁଥିବା ଆସୁଥିବା ଶକ୍ତି, ଆସୁଥିବା ଶକ୍ତି, ଏକକ ସମୟରେ ପରିପଥକୁ ଆସୁଥିବା ଶକ୍ତିକୁ କ'ଣ କହୁଛେ, ପାୱାର କହୁଛେ, ବା ପାୱାର, ପାୱାର ବୁଝିହେଲା ନା, ବା ପାୱାର, ବା ତାକୁ ସିମ୍ବଲରେ ଆମେ ପି ଲେଖିଲେ, ପି ଇକ୍ୱାଲ୍ ଟୁ କ'ଣ, ଡବ୍ଲୁ ବାଇ ଟି, ପି ଇକ୍ୱାଲ୍ ଟୁ ଡବ୍ଲୁ ବାଇ ଟି, ଡବ୍ଲୁ ବଦଳରେ ଆମେ ପୁଟ୍ କରିବା ଭି କ୍ୟୁ, ୟା ପୂର୍ବରୁ ପାଇଛେ ଡବ୍ଲୁ ଇକ୍ୱାଲ୍ ଟୁ ଭି କ୍ୟୁ, ତାହେଲେ ଭି କ୍ୟୁ ବାଇ ଟି ହୋଇଗଲା। ହଁ, ବର୍ତ୍ତମାନ କାମ କରିବି ଭି କ୍ୟୁଟା ବଦଳରେ ଆମେ ପୁଟ୍ କରିପାରିବା, କ୍ୟୁ ଇକ୍ୱାଲ୍ ଟୁ କ'ଣ, ଆଇ ଟି, ଆମେ ଜାଣିଛୁ ଆଇ ଇକ୍ୱାଲ୍ ଟୁ କ୍ୟୁ ବାଇ ଟି, ଦେନ୍ କ୍ୟୁ ଇକ୍ୱାଲ୍ ଟୁ କ'ଣ ହେବ, ଆଇ ଟି, ଏ କ୍ୟୁ ବଦଳରେ ଆଇ ଟି ପୁଟ୍ କରିଦେବା, ତାହେଲେ ଭି ଆଇ ଟି ବାଇ ଟି, ଟି ଟି କ୍ୟାନ୍ସଲ୍ ହୋଇଗଲା, ତାହେଲେ କ'ଣ ଆସିଲା, ପି ଇକ୍ୱାଲ୍ ଟୁ ଭି ଆଇ, ତାହେଲେ ଆମେ ଫର୍ମୁଲା ଗୋଟେ ପାଇଲେ, ପି ଇକ୍ୱାଲ୍ ଟୁ ଭି ଆଇ, ହଁ କି ନାହିଁ, ପାୱାରଟା କ'ଣ ପାଇଲେ, ପି ଇକ୍ୱାଲ୍ ଟୁ ଭି ଆଇ, ଏ ଗୋଟେ ପାଇଲେ ଧର, ପି ଇକ୍ୱାଲ୍ ଟୁ ଭି ଆଇ। ବର୍ତ୍ତମାନ ଏଇଟା ଏକକ ସମୟରେ କୁହାହେଇଛି, ବର୍ତ୍ତମାନ ଆମେ କହିବା ଟି ସମୟ ମଧ୍ୟରେ ପରିପଥକୁ ଆସୁଥିବା ପାୱାର ବା ଶକ୍ତି। ହଁ, ବର୍ତ୍ତମାନ ଟି ସମୟ, ଟି ସମୟ ମଧ୍ୟରେ ମଧ୍ୟରେ ପରିପଥକୁ ଏକକ ସମୟରେ ଆସୁଛି ଏତିକି ଭି ଆଇ, ହଁ କି ନାହିଁ, ଟି ସମୟ ମଧ୍ୟରେ ପରିପଥକୁ ଆସୁଥିବା ଆସୁଥିବା ଶକ୍ତି ହେଲା, ବା ପାୱାର, ବା ପାୱାର, ଟି ସମୟରେ କ'ଣ ହେବ, ପାୱାରଟା ଟି ଗୁଣନ ହୋଇଯିବ, ଏକକ ସମୟରେ ପି ଇକ୍ୱାଲ୍ ଟୁ ଭି ଆଇ ଥିଲା, ଟି ସମୟରେ କ'ଣ ହେବ, ଗୁଣନ ହୋଇଯିବ ଟି, ପି ଟି ଇକ୍ୱାଲ୍ ଟୁ କ'ଣ ହୋଇଯିବ, ଆର ପଟେ ବି ଆଇ ଗୁଣନ ହୋଇଯିବ, ଭି ଆଇ ଟି, ହଁ କି ନାହିଁ, ପି ଟି ଇକ୍ୱାଲ୍ ଟୁ ଭି ଆଇ ଟି, ଜାଣିହେଉଛି। ତାହେଲେ ଏଇ ଯେଉଁ ଶକ୍ତିଟା ପାଇଲେ ପି ଟି, ଇଏ କ'ଣ ହୋଇଥାଏ, ପ୍ରତିରୋଧରେ ତାପ ଶକ୍ତିକୁ ରୂପାନ୍ତରିତ ହୁଏ, ତେଣୁକରି ଏହାର ପରିମାଣ ଯାହା, ତାପର ପରିମାଣ ତାହା। ତାହେଲେ ଆମେ ଲେଖିପାରିବା ଏହି ଶକ୍ତି, ଏହି ଶକ୍ତି, ଏହି ଶକ୍ତି, ବୁଝିଲା, ପ୍ରତିରୋଧରେ, ପ୍ରତିରୋଧରେ ତାପ ଶକ୍ତିକୁ, ତାପ ଶକ୍ତିକୁ ରୂପାନ୍ତରିତ ହୋଇଥାଏ, ରୂପାନ୍ତରିତ ହୋଇଥାଏ, ହୋଇଥାଏ। ତେଣୁକରି ଟି ସମୟ ମଧ୍ୟରେ ଉତ୍ପନ୍ନ ତାପର ପରିମାଣ କେତେ ହୋଇଯିବ, ତାହେଲେ ଟି ସମୟ ମଧ୍ୟରେ ଉତ୍ପନ୍ନ ତାପର ପରିମାଣ, ତାକୁ ଏଚ୍ ଯଦି ନେଇଯିବା ଆମେ ଲେଖିପାରିବା, ହଁ, ତାହେଲେ ଟି ସମୟ ମଧ୍ୟରେ, ଅତଏବ ଟି ସମୟ ମଧ୍ୟରେ, ଟି ସମୟ ମଧ୍ୟରେ ଉତ୍ପନ୍ନ ତାପ, ଉତ୍ପନ୍ନ ତାପର ପରିମାଣ, ପରିମାଣ ଟି ସମୟ ମଧ୍ୟରେ ତାପର ପରିମାଣଟା ଯଦି ଏଚ୍ ନେଇଯିବା, ଏଚ୍ ଇକ୍ୱାଲ୍ ଟୁ କ'ଣ ହେବ, ଭି ଆଇ ଟି, ଯେତିକି ଶକ୍ତି ସେତିକି ତାପ, ବୁଝିଲା କି ନାହିଁ। ଡବ୍ଲୁ ଏଚ୍ ଇକ୍ୱାଲ୍ ଟୁ, ତାହେଲେ ଏଚ୍ ଇକ୍ୱାଲ୍ ଟୁ ଭି ଆଇ ଟି ପାଇଗଲେ। ତାହେଲେ ଓମ୍ସ ଲ ଆମେ ପ୍ରୟୋଗ କରିଦେବା, ଓମ୍ସ ଲ ପ୍ରୟୋଗ କରିଦେଲେ ଅର୍ ଏଚ୍ ଇକ୍ୱାଲ୍ ଟୁ ଭି ଆଇ, ଭି ଆଇ, ଭି ବଦଳରେ ଆମେ ଓମ୍ସ ଲରେ ପୁଟ୍ କରିବା ଆଇ ଆର୍, ଭି ବଦଳରେ ଆଇ ଆର୍ ପୁଟ୍ କଲେ ଇନ୍ଟୁ ଆଇ ଟି, ଏଠି ଆମେ ଲେଖିଦେଲେ ଯେହେତୁ ଭି ଇକ୍ୱାଲ୍ ଟୁ ଆଇ ଆର୍, ଏଇଟା ଓମ୍ସ ଲ, ଓମ୍ସ ଲ, ହଁ କି ନାହିଁ, ଭି ଇକ୍ୱାଲ୍ ଟୁ ଆଇ ଆର୍ ହେଉଛି ଓମ୍ସ ଲ, ତେଣୁକରି ଆମେ ଏଇଟା ପୁଟ୍ କରିଦେଲେ ଅର୍ ଏଚ୍ ଇକ୍ୱାଲ୍ ଟୁ କ'ଣ ହୋଇଗଲା, ଆଇ ସ୍କୋୟାର୍ ଆର୍ ଟି, ଆଇ ସ୍କୋୟାର୍ ଆର୍ ଟି, ଏଇଟା ବକ୍ସ ବନେଇକି ରଖିଦେବା, ଏଚ୍ ଇକ୍ୱାଲ୍ ଟୁ ଆଇ ସ୍କୋୟାର୍ ଆର୍ ଟି, ଠିକ୍ ଅଛି। ତାହେଲେ ଏଇଟାକୁ କହୁଛେ କ'ଣ, ଜୁଲ୍ଙ୍କ ତାପନ ନିୟମ, କ'ଣ କହୁଛେ, ଜୁଲ୍, ଜୁଲ୍ଙ୍କ ତାପନ ନିୟମ, ବୁଝିହେଲା, ଜୁଲ୍ଙ୍କ ତାପନ ନିୟମ ତାହେଲେ କ'ଣ, ଏଚ୍ ଇକ୍ୱାଲ୍ ଟୁ ଆଇ ସ୍କୋୟାର୍ ଆର୍ ଟି। ତାହେଲେ ଜୁଲ୍ଙ୍କ ତାପନ ନିୟମ ଅନୁସାରେ ଆମେ କ'ଣ ଲେଖିପାରିବା, ଏଚ୍ ଏଇ ତାପଟା ଆଇ ସ୍କୋୟାର୍ ସହିତ ସମାନୁପାତି, ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ଆଇ ସ୍କୋୟାର୍, କେତେବେଳେ, ଯେତେବେଳେ ଆର୍ ଓ ଟି କନଷ୍ଟାଣ୍ଟ, ଆର୍ ଓ ଟି କନଷ୍ଟାଣ୍ଟ,
कन्स्टांट बा स्थिर जेतेबेले थिबे स्थिर होइथिबे से बेला एच टा कोन हो आर सहित कि अनुपात हो से भी समानुपाती हो एच इज डायरेक्टली प्रोपोर्शनल टू आर अर्थ प्रतिरोध बढ़िले कोन ताप मध्य बढ़िबो विद्युत स्रोत बढ़िले ताप मध्य बढ़िबो बुझि होछि ताले एठी हमें लिखि परबा के कन्स्टांट हो आई आउ टी कन्स्टांट बुझि होछि ना से बेला एच इज डायरेक्टली प्रोपोर्शनल टू के हो टी टी सांगरे भी डायरेक्ट प्रोपोर्शन हो किए किए कन्स्टांट हो जिते बड़े आई आउ आर कन्स्टांट बुझीगला ये आगे बुझी रखा देख जिते बड़े आर आउ टी कन्स्टांट है अर्थ प्रतिरोध आउ समय कन्स्टांट करदे से विद्युत स्रोतटा बढ़ीगले तापर परिमाणटा बढ़ीजी से बढ़िया विद्युत स्रोतर परिमाण स्थिर करदे समय भी स्थिर करदे धर पाँच सेकेंड पर विद्युत स्रोत प्रवाहित करवा समयटा स्थिर करदे तेतने कौन हम प्रतिरोध जदि अधिक बढ़ेगा तेल तापर परिमाण अधिक हम सेम थिंग विद्युत स्रोत स्थिर करवा प्रतिरोध भी स्थिर करदे जदि अधिक समय पर विद्युत स्रोत प्रवाहित कराइद टाइमटा कौन होपर परिमाण सहित समानुपाति हे टाइम अधिक समय विद्युत स्रोत प्रवाहित कराइबा ताले ताप भी अधिक परिमाण रे मिलिबो बुझेला वर्तमान एसआई एकक पद्धति रे तापर एकक तापर ई एच जो पाइले तार एकक मने रखबो तापर एकक शक्ति आउ कार्यर एकक संगरे समान तेणु करी तापर एकक कोन होबो जूल कोन होबो जूल हला तापर एसआई यूनिट हला जूल मन रखा समस्ते बा सिंबल रे आमे लिखुचे जे बोली लिखुचे बुझेला कैपिटल जे बोल के लिखुचे एतकी जूल 10 जूल हजारे जूल एमती लिखि परबा हला एग्जांपल दिया है छि 8.13 प्रति सेकंड रे गोटिए 4 ओम प्रतिरोध रे 100 जूल ताप उत्पन्न होतिले प्रतिरोध रो दुई प्रांत मध्ये विभवांतर केते बोली कहला ताले समाधान केमती करबा कोन कोन देछि एठारे ताले एठारे कोन कोन देछि लिखि देबा प्रतिरोध देछि आर इक्वल टू केते 4 ओम ताप देछि माने एच इक्वल टू देछि केते 100 जूल आ प्रति सेकंड कोइछि अर्थ टाइम टा देछि 1 सेकंड ठीक अछि तामे विभवांतरटा को धरि नेबा लेट विभवांतर प्रतिरोध रे दुई प्रांत मध्ये विभवांतर हे विभवांतर इक्वल टू भि धरि नेबा ठीक अछि ताले आमर यार संगे संपर्क आनबार अछि भि एच देछि आर देछि टी देछि हला ताले भि संगे संपर्क आनबा आमे फार्मूला जानि छै या पूर्वरु से फार्मूला को पुट करि की करि परबा हाँ कि नहीं तो आई टा दरकार से तेणुक आई टा न काढ़े आम काढ़ ना तेणुक आम जानू आम फर्मूला अनुसार लिखिपर हाँ कौन आम जानू ताले एच इक्वल टू कौन फर्मूला आई स्क्वायर आर टी हाँ कि नहीं एच बदल पुट करदेली के 100 जूल इक्वल टू आई स्क्वायर आई रहिला सेमती आर केते अच्छी 4 अच्छी टी केते अच्छी 1 अच्छी देन आई स्क्वायर इक्वल टू केते हेबो ई 4 आउ इनटू 1 टा या संग हरण हे जेबो 100 बाय 4 जे केते गेला 25 बुझियला ना देन आई इक्वल टू केते हेबो 25 रो वर्गमूल जे केते 5 एम्पियर ताले विद्युत स्रोत पाई गेलो केते 5 एम्पियर अतएव विभवांतर v इक्वल टू कोन आई पाइलो v इक्वल टू कोन ओम्स लॉ रे आई आर तले आई हेला 5 एम्पियर इनटू आर हेला केते ओम 4 ओम ताले 5 20 वोल्ट पाई गेलो आंसर हे गेला बुझेला कि नै से भले आ गुठे एग्जांपल अछि एग्जांपल नंबर 8.14 सिटी देसी कोन विद्युत स्रोत केते प्रवाहित कहूछि ताले विद्युत स्रोत तो ऑलरेडी हमें काढ़ी सारी छैटा हाँ कि नहीं टेक्निक आम काढ़ी सारी विद्युत स्रोत तेणुक ये निजे करदेव है देख जानी है ला?